ନମସ୍କାର ଦର୍ଶକ ବନ୍ଧୁ, ଏବେ ତ ମହାକାର୍ତ୍ତିକ ମାସ ଚାଲିଛି। ଚାଲନ୍ତୁ ମହାପ୍ରଭୁଙ୍କ ସକାଳ ଆଳତୀର ଦୃଶ୍ୟକୁ ଦର୍ଶନ କରି ପତିତ ପାବନଙ୍କର ଆଶୀର୍ବାଦ ନେବା ସହିତ ଆମେ ଆଜି ଜାଣିବା ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ କିଏ ସୁରକ୍ଷା ପ୍ରଦାନ କରିଥାନ୍ତି। 4 କୋଟି ଓଡ଼ିଆଙ୍କର ପ୍ରାଣ ଆମ ମହାପ୍ରଭୁ କାଳିଆ ସାଆନ୍ତ। ତେଣୁ ଆପଣମାନେ ଯଦି ତାଙ୍କୁ ଭଲ ପାଉଥିବେ, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବେ, କାରଣ ସେଇ ମହାପ୍ରଭୁଙ୍କ ବିଷୟରେ ଟିକିନିଖି କଥା ଜାଣିବା ପାଇଁ ଆମ ସମସ୍ତଙ୍କ ହୃଦୟରେ କିଛି ନା କିଛି, କେଉଁଠି ନା କେଉଁଠି ଉତ୍କଣ୍ଠା ରହିଛି। କିଏ କିଏ ପ୍ରକୃତରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥାନ୍ତି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନର ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ତ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିବ। ପ୍ରତିଦିନ ଘରେ ବସି ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରିବେ। ଏବେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କ ସେଇ ଶ୍ରୀମନ୍ଦିରକୁ କିଏ କିଏ ସୁରକ୍ଷା ପ୍ରଦାନ କରୁଛନ୍ତି। ଆମେ ଜାଣିଛେ, ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଓ ଅଷ୍ଟ ମହାବୀର ଦର୍ଶନ ସୁରକ୍ଷା ପ୍ରଦାନ କରିଥାନ୍ତି। କିଏ ସେହି ଅଷ୍ଟ ମହାବୀର ପ୍ରକୃତରେ, ତାଙ୍କ ନାମ କ'ଣ କ'ଣ, ଜାଣିବା ଚାଲନ୍ତୁ। ଯୁଗେ ଯୁଗେ ଭକ୍ତ ଯେଉଁଠାରେ, ଭଗବାନ ଯେଉଁଠାରେ, ଆଉ ଭଗବାନ ଯେଉଁଠାରେ, ଭକ୍ତ ମଧ୍ୟ ସେଇଠାରେ। ତେଣୁକରି ମହାପ୍ରଭୁ ଯେତେବେଳେ ସବୁ ଯୁଗରେ ଅବସ୍ଥାନ କରୁଛନ୍ତି, ସେମିତି କଳିଯୁଗରେ ମର୍ତ୍ତ୍ୟ ବୈକୁଣ୍ଠରେ ଅର୍ଥାତ୍ ଶ୍ରୀମନ୍ଦିରରେ ଅବସ୍ଥାନ କରିଛନ୍ତି। ତେଣୁ ଏ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ତାଙ୍କର ପରମ ଭକ୍ତ ତାଙ୍କ ପାଖେ ପାଖେ ରହିଛନ୍ତି। ସେ ସବୁ ଯୁଗରେ ବି ରହିଛନ୍ତି ତାଙ୍କ ସହିତ। ମହାପ୍ରଭୁଙ୍କର ସେଇ ପରମ ଭକ୍ତ ହେଲେ ମହାବୀର ହନୁମାନ। ସେ ଅଷ୍ଟ ମହାବୀର ରୂପରେ ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ଯେମିତି ଅଷ୍ଟଚଣ୍ଡୀ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁକି ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ, ଆଉ ଯେମିତିକି ଅଷ୍ଟଶମ୍ଭୁ ମଧ୍ୟ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀକ୍ଷେତ୍ର ମଧ୍ୟରେ ପୂଜା ପାଉଛନ୍ତି, ସେମିତି ଅଷ୍ଟ ମହାବୀର ମଧ୍ୟ ଏହି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି। ଚାଲନ୍ତୁ ଜାଣିବା ସେଇ ଅଷ୍ଟ ମହାବୀରଙ୍କ ନାମ କ'ଣ କ'ଣ। ସେଇ ଅଷ୍ଟ ମହାବୀରମାନେ ହେଲେ କାନପାତା ମହାବୀର, ସିଦ୍ଧ ମହାବୀର, ପଞ୍ଚମୁଖୀ ମହାବୀର, ମଶାଣୀ ମହାବୀର, ଶିରୁଳି ମହାବୀର, ଫତେ ମହାବୀର, ବେଡ଼ି ମହାବୀର ଓ ବୀର ମହାବୀର। ଶ୍ରୀକ୍ଷେତ୍ର ପୁରୀରେ ହନୁମାନଙ୍କର ଉପାସନାର ସ୍ୱତନ୍ତ୍ର ମହତ୍ତ୍ୱ ରହିଅଛି। ଏହି ଅଷ୍ଟ ମହାବୀରଙ୍କ ମଧ୍ୟରେ ଶିରୁଳି ମହାବୀର ହେଉଛନ୍ତି ପ୍ରସିଦ୍ଧ, ବହୁ ପୁରାତନ। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର କାହାଣୀ, କିମ୍ବଦନ୍ତୀ ମଧ୍ୟ ରହିଛି, ଶୁଣିବାକୁ ମିଳେ। ଆସନ୍ତୁ ଜାଣିବା ସେଇ ଶିରୁଳି ମହାବୀରଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ। ଆଗକୁ ମଧ୍ୟ ତାଙ୍କ ମନ୍ଦିରର ଚାରିପାର୍ଶ୍ୱ ଆଉ ଭିତର ମଧ୍ୟ ଆମେ ଦେଖିବାକୁ ପାଇବା। ଏ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ର ପୁରୀଠାରୁ, ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଚନ୍ଦନପୁର ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଶିରୁଳି ଗ୍ରାମ। ସେଇ ଶିରୁଳି ଗ୍ରାମ ମଧ୍ୟରେ, ଏଇ ଦେଖନ୍ତୁ, ଏ ହେଉଛି ଶିରୁଳି ଗ୍ରାମକୁ ରାସ୍ତା। ସେଇ ଶିରୁଳି ଗ୍ରାମ ମଧ୍ୟରେ ପଶ୍ଚିମ କୋଣକୁ ରହିଛନ୍ତି ଶିରୁଳି ମହାବୀରଙ୍କ ମନ୍ଦିର। ଏ ହେଉଛି ଶିରୁଳି ମହାବୀରଙ୍କ ମନ୍ଦିରର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀକୁ ଅଞ୍ଜନା ପୁଷ୍କରିଣୀ ନାମରେ ନାମିତ କରାଯାଇଛି, କାରଣ ପୁରାଣରେ ବର୍ଣ୍ଣିତ ଅଛି, ହନୁମାନଙ୍କ ମାତା ଅଞ୍ଜନା ଏଠାରେ ତପସ୍ୟାରତ ରହିଥିଲେ। ସେ ତାଙ୍କ ନାମ ଅନୁସାରେ ଏହି ପୁଷ୍କରିଣୀର ନାମ ଅଞ୍ଜନା ପୁଷ୍କରିଣୀ। ତେବେ ହନୁମାନ ଯେତେବେଳେ ମା ମହାଲକ୍ଷ୍ମୀଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ, ତାଙ୍କ ନିଶ୍ୱାସରେ ମାଙ୍କୁ ନିଦ ହେଲା ନାହିଁ। ସେଥିପାଇଁ ସେ ମହାପ୍ରଭୁଙ୍କ ପାଖରେ ଆପତ୍ତି ଜଣେଇଲେ। ସେଥିପାଇଁ ମହାପ୍ରଭୁ ହନୁମାନଙ୍କୁ ଆଜ୍ଞା ଦେଲେ, ଆଦେଶ ଦେଲେ, ତୁମେ ଅଢ଼େଇ ହାତ ପଛକୁ ଘୁଞ୍ଚିଯାଅ, ଅଢ଼େଇ ପାଦ ପଛକୁ ଘୁଞ୍ଚିଯାଅ। ତାଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମହାପ୍ରଭୁଙ୍କ ମହାବୀର ହନୁମାନ ଏହି ଶିରୁଳି ଗ୍ରାମରେ ଆସି ପହଞ୍ଚିଲେ ଏବଂ ସେଇଠାରେ ସେ ପୂଜା ପାଇଲେ। ତାଙ୍କର ପ୍ରସିଦ୍ଧ ଭୋଗ ହେଉଛି ଚୂଡ଼ାଘସା ଭୋଗ। ଏ ହେଉଛି ସେଇ ଶିରୁଳି ମହାବୀରଙ୍କର ପବିତ୍ର ତୀର୍ଥସ୍ଥାନ। ଏହା ଏଇ ମନ୍ଦିର ମଧ୍ୟରେ 10 ଫୁଟ ଉଚ୍ଚର ମୂର୍ତ୍ତି ପୂଜା ପାଉଛନ୍ତି ଶିରୁଳି ମହାବୀର ନାମରେ। ଏ ହେଉଛି ମନ୍ଦିରର ମୁଖଶାଳା। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଜାଗାଟି ବହୁତ ମନୋରମ, ସୁନ୍ଦର ମଧ୍ୟ। ବହୁତ ସୁନ୍ଦର କଳାକାର କାରୁକାର୍ଯ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଏହି ମନ୍ଦିର କେବେ ଅବସ୍ଥାପିତ ହେଲା, ତାହା ମଧ୍ୟ ଚାଲନ୍ତୁ ଜାଣିବା। 1235 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀୟ ରାଜା ଦ୍ୱିତୀୟ ଅନଙ୍ଗ ଭୀମ ଦେବ ନିର୍ମାଣ କରିଥିଲେ ଏହି ମନ୍ଦିର। ସମଗ୍ର ଓଡ଼ିଶାରେ ଶିରୁଳି ମହାବୀରଙ୍କର ଏହି ଦର୍ଶନୀୟ ସ୍ଥାନଟି ବେଶ୍ ଜଣାଶୁଣା ଓ ପ୍ରସିଦ୍ଧ। ଶିରୁଳି ମହାବୀର ଅବସ୍ଥାନ କରୁଥିବା ବା ପୂଜା ପାଉଥିବା ଏହି ସ୍ଥାନକୁ ସୌରୀ କ୍ଷେତ୍ର ମଧ୍ୟ କୁହାଯାଏ। ସେଥିପାଇଁ କି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଏହି ସ୍ଥାନଟି ବେଶ ସୁପରିଚିତ ଓ ନିବିଡ଼ ସମ୍ପର୍କ ରହିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି କିଛି ତ୍ରୁଟି ଥାଏ, କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ରହୁଛି ଆଜି ପାଇଁ, ନମସ୍କାର।